ରାମନବମୀ, ଯାହା ହେଉଛି ହିନ୍ଦୁମାନଙ୍କର ଏକ ବହୁତ ବଡ଼ ପର୍ବ ଆଉ ୟାକୁ ଲୋକମାନେ ବହୁତ ଆଡ଼ମ୍ବର ସହକାରେ ପାଳନ କରନ୍ତି। କିନ୍ତୁ ରାମନବମୀ କ'ଣ ପାଇଁ ପାଳନ କରାଯାଏ ଆଉ କେବେ ପାଳନ କରାଯାଏ ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା, ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ ରାମନବମୀ ବିଷୟରେ ପୁରା ଡିଟେଲରେ କହିବି। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାମନବମୀ ହେଉଛି ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଆଉ ଏହି ପର୍ବ ସବୁ ଲୋକ ପାଳନ କରନ୍ତି ୱାର୍ଲଡ ୱାଇଡ୍, ମାନେ ପୁରା ପୃଥିବୀ ସାରା ଲୋକ ପାଳନ କରନ୍ତି। ଆଉ ଏହି ବର୍ଷ ଏହି ପର୍ବ ଏପ୍ରିଲ 10 ତାରିଖରେ ପଡ଼ୁଛି। କିନ୍ତୁ ରାମନବମୀ କେବେ ପାଳନ କରାଯାଏ ଆଉ କାହିଁକି ପାଳନ କରାଯାଏ? ରାମନବମୀ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମତିଥି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ଦିନରେ ଜନ୍ମଗ୍ରହଣ କରିଥିଲେ ବୋଲି ଆମ ଶାସ୍ତ୍ରମାନେ କହୁଛନ୍ତି, ଯାହା ଆମର ଲେଖାଯାଇଛି। ରାମନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ। ଏହି ଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଦଶରଥ ଆଉ ମାଙ୍କ ନାଁ ଥିଲା କୌଶଲ୍ୟା। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଅଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର 7 ନମ୍ବର ଅବତାର। ପ୍ରଭୁ ଶ୍ରୀ ରାମଙ୍କର ଜନ୍ମ ତ୍ରେତୟା ଯୁଗରେ ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଚାରିଟି ଯୁଗ ଅଛି। କ'ଣ କ'ଣ ସେ ଯୁଗର ନାଁ, ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ। କିନ୍ତୁ ପ୍ରଭୁ ଶ୍ରୀରାମ ପୃଥିବୀରେ କାହିଁ ଜନ୍ମଗ୍ରହଣ କରିଥିଲେ? ଆପଣ ଜାଣିଥିବେ, ଶ୍ରୀମଦ୍ ଭଗବତ ଗୀତାରେ ଅଛି, "यदा यदा हि धर्मस्य ग्लानिर्भवति भारत, अभ्युत्थानम अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतम, धर्म संस्थापनार्थाय संभवामि युगे।" ମାନେ ଭଗବାନ ଧର୍ମର ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ ପୃଥିବୀରେ ଜନ୍ମଗ୍ରହଣ କରନ୍ତି। ଆଉ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିବା ପାଇଁ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଆଉ ରାମନବମୀ ଆମେ ତାଙ୍କ ଜନ୍ମଦିନକୁ ହିଁ ପାଳନ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତାପରେ ପଡ଼ିବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଆଉ ତାର ମାହାତ୍ମ୍ୟ କ'ଣ, ଜାଣିବା ୟା ପର ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।